ରକ୍ତଦାନ କରି ଜୀବନ ବଞ୍ଚାଇଲେ ଜଣେ କନଷ୍ଟେବଲ, ନାଁ ତାଙ୍କର ରବୀନ୍ଦ୍ର ଧାରିୱାଲ। ସଡ଼କ ଦୁର୍ଘଟଣା ପୀଡ଼ିତଙ୍କ ଜୀବନ ବଞ୍ଚାଇଲେ ରବୀନ୍ଦ୍ର। ପୋଲିସ ନାଁ ଶୁଣିଲେ ସମସ୍ତେ ଡରନ୍ତି, ଭାବନ୍ତି କି ପୋଲିସ କୁଆଡ଼େ ଭାରି ରାଗି, ତାଙ୍କ ପାଖରେ ଉଦାର ମନୋଭାବ ନାହିଁ। କିନ୍ତୁ ଏଠି ଜଣେ ପୋଲିସ ଅଫିସରଙ୍କ କାମ ଆପଣଙ୍କ ଚିନ୍ତାଧାରାକୁ ବଦଳାଇଦେବ। ଦିଲ୍ଲୀ ପୋଲିସରେ କାମ କରନ୍ତି ରବୀନ୍ଦ୍ର ଧାରିୱାଲ। ସେ କୁହନ୍ତି, ଜୀବନ ବଦଳାଇବାର ପ୍ରକୃତ ଅର୍ଥ ହେଉଛି ବଞ୍ଚିବା ଲାଗି ଠିକ୍ ଉଦ୍ଦେଶ୍ୟ ମିଳିବା। ନିଜେ ରବୀନ୍ଦ୍ର ଅଦ୍ୟାବଧି 88 ଥର ରକ୍ତ ଦେଇଛନ୍ତି। ସେମାନେ ସଡ଼କ ଦୁର୍ଘଟଣା ପୀଡ଼ିତଙ୍କୁ ସବୁଠୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। 1200 ରକ୍ତଦାତାଙ୍କ ଏହି ସମୂହରେ କେବଳ ଦିଲ୍ଲୀ ପୋଲିସର 700ରୁ ଉର୍ଦ୍ଧ ଯବାନ ସାମିଲ ଅଛନ୍ତି। 2012 ମସିହାରେ ସେ ପୋଲିସ ଚାକିରିରେ ଯୋଗ ଦେଇଥିଲେ। ତେବେ ରକ୍ତ ଅଭାବରୁ ଜଣେ ସଡ଼କ ଦୁର୍ଘଟଣା ପୀଡ଼ିତ ଯୁବକଙ୍କ ମୃତ୍ୟୁ ସମ୍ପର୍କରେ ଖବରକାଗଜରୁ ପଢ଼ିବା ପରେ ତାଙ୍କର ମନଦୁଃଖ ହୋଇଥିଲା। ଏହାପରେ ସେ ଅନେକ ଚିନ୍ତା କରିବାକୁ ଲାଗିଲେ। ଏହି କାରଣରୁ କାହାକୁ ମରିବାକୁ ଦେବେ ନାହିଁ ବୋଲି ସେ ମନେ ମନେ ଶପଥ ନେଲେ। ତାକୁ ହିଁ ଜୀବନର ବ୍ରତ ଭାବେ ଗ୍ରହଣ କଲେ। ନିଜ ସହକର୍ମୀ ଅମିତ ଫୋଗାଟଙ୍କୁ ଏହା ଜଣାଇବା ପରେ ସେମାନେ ଅନ୍ୟ କିଛି ସାଥୀଙ୍କ ସହ ମିଶି ଜୀବନଦାୟିନୀ ସେନାର ଗଠନ କଲେ। ଏହି ସଂଗଠନ ମାଧ୍ୟମରେ ସେ ଏବେ ଯାଏଁ ପ୍ରାୟ 10,000 ଲୋକଙ୍କ ଜୀବନ ରକ୍ଷା କରିପାରିଛନ୍ତି। ଆଉ ସବୁଠାରୁ ଅଧିକ ଗୁରୁତ୍ୱ ଦିଅନ୍ତି ସଡ଼କ ଦୁର୍ଘଟଣା ପୀଡ଼ିତଙ୍କ ଉପରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସତେଜ ସକାଳରେ ଖବର କାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ମତ ମନ୍ତବ୍ୟ। ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବର କାଗଜ ପ୍ରତିଦିନ ସକାଳ 8ଟାରେ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।